ବନସ୍ତେ ଡାକିଲା ଗଜ ସକେ ଥରେ ଆସିଛି ରଜ ଆସିଛି ରଜ ଲୋଗେନି ନୂଆ ସଜ ବାଜ ବଉଳ ଲୋଗେନି ନୂଆ ସଜ ବାଜ ମେଘୁଆ ଆକାଶ ତଳେ ରଜ ଦୋଳିର ଆସର ପାଦରେ ଅଳତା ମଥାରେ ଟିକିଲି ଆଉ ହାତରେ ମେହେନ୍ଦି ଲଗାଇ ରଜ ଗୀତର ତାଳେ ତାଳେ ମନଭରି ଦୋଳି ଖେଳୁଛନ୍ତି ଛୋଟରୁ ବଡ଼ ତରୁଣୀ ଗାଁଠୁ ସହର ସବୁଠି ପହିଲି ରଜରେ ବାସୁଛି ପୋଡ଼ପିଠାର ମହକ ପରସ୍ପରକୁ ପିଠା ମିଠା ଖୁଆଇ ରଜର ପର୍ବକୁ ପାଳନ କରୁଛନ୍ତି ଛୋଟରୁ ବଡ଼ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ସହର ରଜର ମାହୋଲ ଟିକେ ଭିନ୍ନ କେଉଁଠି ପାର୍କ ଦୋଳିରେ ରଜ ସେଲିବ୍ରେସନ ଚାଲିଛି ତ ଆଉ କେଉଁଠି ପିଠା ମିଠା ଖାଇ କରୁଛନ୍ତି ରଜ ସେଲିବ୍ରେସନ ଦୋଳି ତ ଆମେ ଗାଁରେ ହିଁ ଖେଳୁ ଯେହେତୁ ଗାଁରେ ବହୁତ ସାରା ଗଛ ଥାଏ ଏଠି ତ ଆପାର୍ଟମେଣ୍ଟରେ ଗଛ ନାହିଁ ବୋଲି ଆମେ ଦୋଳି ବି ଲଗାଇ ପାରୁନୁ କିନ୍ତୁ ଆମେ ସାଙ୍ଗମାନଙ୍କ ସାଙ୍ଗରେ ଫ୍ୟାମିଲି ମ୍ୟାମଙ୍କ ସାଙ୍ଗରେ ଆମେ ରଜ ସେଲିବ୍ରେଟ କରୁଛୁ ପିଠା ଖୁଆଇକି ଲୁଡ଼ୁ ଖେଳିକି ମେହେନ୍ଦି ଲଗାଇକି ସବୁ ରଜ ସେଲିବ୍ରେଟ କରୁଛୁ ଦୋଳି ତ ନାହିଁ ଯେଉଁଟାକି ମେଜର ମିସିଂ ଏଇଠି ଆମର ଟାଉନ୍ ମାନଙ୍କରେ କାରଣ ଆମେ ଯେତେବେଳେ ଛୋଟ ଥିଲୁ ବୋଧହୁଏ ଏଇଠି ବି ଯେତେବେଳେ ଥିଲୁ ସେତେବେଳେ କ'ଣ କି ଟିକେ ସ୍ପେସ୍ ଥିଲା ସୋ ଦ୍ୟାଟ୍ କି ଆମେ ଦୋଳି ଲଗାଇ ପାରୁଥିଲୁ ଆଉ ଏନ୍ଜୟ ବି କରୁଥିଲୁ ଖୁସିରେ ସେତେବେଳର ଗୋଟେ ମାହୋଲ ଯେମିତି ଥିଲା ଯେଉଁଟାକି ଏବେ ଆଉ ନାହିଁ ସେଇଟା ହେଉଛି ସବୁଠୁ ବଡ଼ ମେଜର ମିସିଂ ଆଉ ମାନେ ଏଠି ଏବେ କ'ଣ କରୁଛୁ ସାଙ୍ଗମାନେ ଫ୍ୟାମିଲି ମେମ୍ବର୍ସ ଆମେମାନେ ସମସ୍ତେ ମିଶିକି ଟିକେ ପିଠା ଖୁଆଖୁଇ ହେଇ ଖୁସିରେ ଟିକେ ନାଚ ଗୀତ ଲୁଡ଼ୁ ଖେଳିକି ଏଇସବୁରେ ଆଉ ସହରରେ ରଜର ମାହୋଲ ଟିକେ ଭିନ୍ନ ହୋଇଥିବା ବେଳେ ଭୁବନେଶ୍ୱର ପାତ୍ରପଡ଼ା ମହାରାଜା କ୍ରିକେଟ୍ ପଡ଼ିଆରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ମହାରାଜା କ୍ରିକେଟ୍ ଆସୋସିଏସନ୍ ଓ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ପକ୍ଷରୁ 150 ଦୋଳି ଲଗାଯାଇଛି ସେହିପରି ପୁଚି ମ୍ୟୁଜିକ୍ ଚେୟାର ପୋଡ଼ପିଠା ପ୍ରସ୍ତୁତି ଭଳି ଭଳିକି ଭଳି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ସମସ୍ତଙ୍କୁ ହାପି ରଜ ଆଉ ମସ୍ତ ଲାଗୁଛି ପୁରା ଗାଁ ବୋଲି ଭାଇବ ଆସୁଛି ଆଜି ଘରେ ବହୁତ ସାରା ପିଠାପଣା ନୂଆ ଡ୍ରେସ୍ ତିନି ଦିନ ବି ମଜା ଆଜି ଫାର୍ଷ୍ଟ ଡେ ପହିଲି ରଜ ବହୁତ ହି ମଜା ଲାଗୁଛି ନୂଆ ଡ୍ରେସ୍ ପୋଡ଼ପିଠା ତାପରେ ବହୁତ ସାରା ପିଠା ଖାଇକି ଭଲରେ ଏନ୍ଜୟ କରୁଛୁ ଝିଅ ପିଲାମାନେ ବହୁତ ରେଡ଼ି ହେଇଯାଇଥାନ୍ତି କାରଣ ପ୍ରଥମ ଦିନ ସଜବାଜ ହୁଏ କିଏ ମେହେନ୍ଦି କରେ ନୂଆ ଡ୍ରେସ୍ ଏସବୁରେ ବହୁତ ଏକ୍ସାଇଟମେଣ୍ଟ ଥାଏ ଆଜି ପୁଚି ଦୌଡ଼ି ଡିଆଁ କମ୍ପିଟିସନ୍ ଅଛି ତାପରେ କାଲି ଆମର ଅଛି ଝୋଟି ଅଛି ମୁରୁଜ ଅଛି ଏମିତି ସବୁ କମ୍ପିଟିସନ୍ ଅଛି ରାଜଧାନୀର ବିଭିନ୍ନ ଜାଗାରେ ରଜ ଦୋଳି ସହ ପିଠାପଣାର ମାହୋଲ ଥିବାବେଳେ ଓଟିଡିସି ଓ ପର୍ଯ୍ୟଟନ ବିଭାଗ ଓ ଭୁବନେଶ୍ୱର ସଂଗ୍ରହାଳୟରେ ବେଶ ଧୁମଧାମରେ ପାଳନ କରାଯାଇଛି ପହିଲି ରଜ ଅନ୍ୟପଟେ ରଜପାନ ବିନା ରଜ ଫିକା ପଡ଼ିଥାଏ ତେଣୁ ଏହି ପର୍ବରେ ପାନର ଏକ ନିଆରା ଚାହିଦା ରହିଥାଏ ଛୋଟରୁ ବଡ଼ ସମସ୍ତେ ମିଠା ରଜପାନ ଖାଇଥାନ୍ତି ଏନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ କିସମର ସୁଆଦିଆ ରଙ୍ଗ ବେରଙ୍ଗର ରଜପାନ ବିକ୍ରି ହୋଇଥାଏ ଆଉ ଏହି ପାନର ସମ୍ଭାରକୁ ନେଇ ଶହୀଦ ନଗରରେ ବନାରସ ପାନ ଭଣ୍ଡାରରେ ବାସ୍ ମସଲାରେ ପ୍ରସ୍ତୁତ ହୋଇଥିବା ପାନ ଖାଇବା ପାଇଁ ଦୋକାନ ଆଗରେ ଲମ୍ପା ଲାଇନ୍ ଦେଖିବାକୁ ମିଳିଛି ଏଠାରେ ମିଳୁଥିବା ସ୍ମୋକ୍ ପାନ ଏବେ ଟ୍ରେଣ୍ଡରେ ରହିଥିବା ବେଳେ ମିଠା ପାନ ବନାରସ ଓ ଲଡୁ ପାନ ବେଶ ଚର୍ଚ୍ଚାରେ ଅଛି ବହୁତ ଖୁସି ଅଛି ଆଜି ଏତେ ଟାଇମ୍ ପରେ ଭଲସେ ମାନେ କୋଭିଡ୍ ପରେ ତ ଖେଳିପାରୁନଥିଲୁ ତ ଆଜି ଖେଳୁଛି ବହୁତ ଖୁସି ଲାଗୁଛି ଆଉ ଏଠି ପିଠାପଣା ସବୁ ନେଇକି ଯାଉଛୁ ବହୁତ ଖୁସି ଲାଗୁଛି ସଜବାଜ ହେଇକି ଆମର ଏଥର ଟ୍ରେଣ୍ଡ ତ ସ୍ମୋକ୍ ପାନ ଅଛି ଆମର ଭେରାଇଟି ବହୁତ ପାନ ଅଛନ୍ତି ଲଭର୍ସ ମାନେ ଆସୁଛନ୍ତି ଲଭର୍ ଗିଫ୍ଟ ପାନ ଟିକେ ପାନ ଖାଇଲା ପରେ ଟିକେ ଯେଉଁ ମଜା ଆସୁଛି ଲୋକ ଟିକେ ଆନନ୍ଦିତ ହେଉଛନ୍ତି ଦେନ୍ ଆମେ ଏମିତି ବି ଝୁଡ଼ି ପାନ ବନାଉଛୁ ଦେନ୍ ଆମେ ଭଲ ଟେଟ୍ରା ପ୍ୟାକ୍ ପାନ ବି ବନାଉଛୁ କଣ୍ଟେନର ଆଣି ଭଲ କଷ୍ଟମରକୁ ସହଜ ଦେଉଛୁ ହାଇଜିନ ପ୍ରଡକ୍ଟ ଆମର ଏ ଗଣପର୍ବକୁ ବର୍ଷକୁ ଥରେ ଅପେକ୍ଷା ରହିଥାଏ ପ୍ରତିଟି ଓଡ଼ିଆଙ୍କର ଆଉ ରଜରେ କୁଆଁରୀ ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ରଜ ପାଳିବା ପରମ୍ପରା ମଧ୍ୟ ରହିଛି ରଜ ପର୍ବରୁ କିଭଳି ବଞ୍ଚିତ ନ ହେବେ ସେଥିପାଇଁ ବସ୍ତିରେ ରହୁଥିବା ଗରିବ ଘରର ଝିଅମାନଙ୍କୁ ନେଇ ପ୍ରଥମ ଥର ପାଇଁ କଟକ ମହାନଗର ନିଗମ ପକ୍ଷରୁ ବିକାଶ ଭବନଠାରେ ଆୟୋଜନ କରାଯାଇଛି ରଜ ମହୋତ୍ସବ ତେବେ ଏଥିରେ ସହରରେ ରହୁଥିବା ବିଭିନ୍ନ ବସ୍ତିର ଝିଅମାନେ ଆସି ଦୋଳି ଖେଳିବା ସହ ପାନ ଏବଂ ବିଭିନ୍ନ ପ୍ରକାର ପିଠା ଖାଇଥିଲେ କେବଳ ସେତିକି ନୁହେଁ ରଜରେ ନୂଆ ଡ୍ରେସ୍ କିଣିବା ପାଇଁ ସମସ୍ତଙ୍କୁ 500 ଟଙ୍କାର ଗିଫ୍ଟ କୁପନ୍ ଦିଆଯାଇଛି ବସ୍ତି ପିଲା ଯେଉଁମାନେ ରଜ ଉତ୍ସବ ଯାହାଙ୍କର ବଡ଼ ଗର୍ବ ଆଉ ଗୌରବର ସହିତ ସେମାନେ ପାଳନ କରନ୍ତି ସେ ପିଲାମାନଙ୍କୁ ଆମେ ଏଠି ଆଣି 110 ପିଲାଙ୍କୁ ଗୋଟେ କୁପନ୍ ଦିଆଯାଉଛି ସେମାନେ କୋଲକାତା ବଜାରରେ 500 ଟଙ୍କାର କୁପନ୍ ସେମାନେ 700-800 ଟଙ୍କା ତାଙ୍କ କନସେସନ୍ ସେ ଦେଇପାରିବ ଏଠି ଦୋଳି ଖେଳିବେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ପିଠାପଣା ସବୁ ପ୍ରକାର ଆଶାର ଅଛି ସେମାନେ ଖାଇବେ ଉପଭୋଗ କରିବେ ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ରଜ ଉପଲକ୍ଷେ ଏକ ବଢ଼ିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି
ସବୁ ବସ୍ତିର ଝିଅଙ୍କୁ ଡକାହେଇଛି, ତାଙ୍କୁ ଏଠି ଉତ୍ସାହିତ କରାହେଉଛି, ତାଙ୍କ ପାଇଁ ଗୋଟେ କୁପନ୍ ବ୍ୟବସ୍ଥା କରାହେଇଛି, ସେମାନେ ଯାଇକି ଗୋଟେ ଫ୍ରିରେ ଜିନିଷ କିଣିବେ ବଜାର କୋଲକାତାରୁ। ତେଣୁ ମୁଁ ମ୍ୟୁନିସିପାଲିଟିରେ ଉଦ୍ୟମକୁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଯେ ଏ ବର୍ଷ ଭଲରେ ଯାଉ, ସମସ୍ତେ ଉତ୍ସାହ ଉଦ୍ଦୀପନା ମଧ୍ୟ ରଜ ପାଳନ କରନ୍ତୁ। ଓଡ଼ିଶାର ଗଣପର୍ବ ରଜ, କୁଆଁରୀ ଝିଅର ମଉଜର ଦିନ ହେଉଛି ରଜ, ଆଉ ଚଷା ପୁଅର ମନରେ ଖୁସିର ଲହରି ଖେଳାଇବାକୁ ବର୍ଷକ ପରେ ପୁଣି ଆସିଛି ରଜ। ଏ ପର୍ବ ପାଳିବାକୁ ପୁରଠୁ ପଲ୍ଲି ସବୁଠି ଦେଖିବାକୁ ମିଳିଛି ଉତ୍ସବ ମୁଖର ପରିବେଶ। କଟକରୁ ବିଶ୍ୱଜିତ ଦାସଙ୍କ ସହ, ଭୁବନେଶ୍ୱରରୁ ସୁମନ ସାହୁଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।